ନମସ୍କାର, ଆପଣମାନଙ୍କୁ ରଶ୍ମି ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ତାଳ କାକେରା, ଯେଉଁଟାକି ଅତି ନରମ, ଥଣ୍ଡା ହେବା ପରେ ଖାଇବାକୁ ତ ପୁରା ଟେଷ୍ଟି ଲାଗିଥାଏ। ତ ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ଡେରି କାହିଁ କରୁଛନ୍ତି? ଚାଲନ୍ତୁ ନା ବନେଇବା ଆଜିର ରେସିପି। ତାଳ କାକରା ବନାଇବା ପାଇଁ ମୁଁ ପ୍ରଥମେ ଦୁଇଟା ତାଳ, ପାଚିଲା ତାଳ ନେଇଥିଲି। ପାଚିଲା ତାଳକୁ ଭଲସେ ଧୋଇ ଧାଇକି ତାକୁ ରଖିଦେଇଥିଲି। ପିଠା ତ ଖାଇବାକୁ ଭାରି ଟେଷ୍ଟି ଲାଗିଥାଏ, କିନ୍ତୁ ପିଠାଟା ଯେତେବେଳେ ଆମେ ବନେଇଥାଉ ନା, ସେତେବେଳେ ଟିକେ ପରିଶ୍ରମ ଲାଗିଥାଏ। ସେ ଯାହା ବି ହେଉନା କାହିଁକି, ଯେତେବେଳେ ଆମେ ପିଠା ଖାଇଥାଉ, ସେ ପରିଶ୍ରମଟା ଆଉ ଜଣାପଡ଼ିନଥାଏ। ତ ଆଉ ଡେରି କାହିଁ କରିବା? ସବୁ ଚୋପା ଛଡ଼େଇ ଦେବା। ଦୁଇଟା ଯାକ ତାଳରୁ ମୁଁ ଏମିତି ସବୁ ଚୋପା ଛଡ଼େଇ ଦେଇଥିଲି। ଯେତେବେଳେ ଚୋପା ଛଡ଼ଉଛନ୍ତି, ଟିକେ ଧ୍ୟାନ ରଖିକି ଚୋପା ଛଡ଼େଇବେ, କାହିଁକି ନା ଏଇ ଚୋପାରେ ହାତ କଟି ଯାଇଥାଏ। ସେଥିପାଇଁ ମୁଁ ଧୀରେ ଧୀରେ ସବୁ ଚୋପା ଏମିତି ଛଡ଼େଇ ଦେଇଥିଲି। ତା'ର ମଞ୍ଜିକି ମଧ୍ୟ ଅଲଗା କରିଦେଇଥିଲି। ତା ସହିତ ଟିକେ ସେ ମଞ୍ଜିରେ ଟିକେ ପାଣି ଦେଇକି ତାକୁ ଭଲସେ ଏମିତି ହାତରେ ଦେଖନ୍ତୁ ଚକଟି ଦେଇଛି ମୁଁ। ଚକଟି ସାରିବା ପରେ ତାକୁ ଏଇ ବାଉଲରେ ସବୁ ରଖିକି ଗୋଟେ ପ୍ଲେଟ୍ ଘୋଡ଼େଇ ଦେଇଥିଲି। ସେଇଟା କିଛି ସମୟ ରହିଗଲେ ସେ ଟିକେ ନରମ ହେଇଯିବ। ଯେତେବେଳେ ଆମେ ତା'ର ରସ ବାହାର କରିବା, ତ ବହୁତ ସହଜରେ ରସଟା ବାହାରିଯାଏ। ତ ଏବେ ଦେଖିବା, ଆମର ଥାଳି ବାହାର କରିକି ଏଇଟା ପୁରା ନରମ ହେଇଯାଇଛି। ଏବେ ମୁଁ ତା'ର ରସ ବାହାର କରିବି। ସେଇଟା ପୁଣି ପନିକି ସାହାଯ୍ୟରେ ତା ରସ ଗୁଡ଼ା ବାହାର କରିବି। ଆପଣମାନେ ଚାହିଁଲେ ଏମିତି ଚକଟିକି ମଧ୍ୟ, ପାଣି ଦେଇକି ଚକଟିକି ବାହାର କରିପାରିବେ, ନଚେତ ତାକୁ ସିଝେଇକି ବାହାର କରିପାରିବେ। କିନ୍ତୁ ମୁଁ ଏଠି ପନିକି ପଛପଟେ ସବୁ ରସକୁ ତା'ର ସବୁ ବାହାର କରିଦେଇଥିଲି। ରସ ବାହାର କରିସାରିବା ପରେ ତାର ସବୁ ଯେଉଁ ଆମର ପାରୁ ଗୁଡ଼ା ତାର ଥାଏ ସେ ରସରେ, ତାକୁ ମଧ୍ୟ ଟିକେ ସଫା କରିବାର ଥିଲା। ତ ସେ ପାରୁ ଗୁଡ଼ାକୁ ଅଲଗା କରିବାର ଥିଲା। ଏବେ ତାଳ ରସ ସବୁ ବାହାର କରିସାରିବା ପରେ ସେଥିରେ ଯେଉଁ ସବୁ ପାରୁ ଅଛି, ତାକୁ ମଧ୍ୟ ବାହାର କରିବାର ଥିଲା। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ରଥମେ ଗୋଟେ ବାଉଲ୍ ନେଇଥିଲି। ବାଉଲ୍ ସହିତ ଗୋଟେ ଏଠି ଥାଳିଟେ ନେଇଥିଲି, ଯେଉଁଟାକି ଛୋଟ ଛୋଟ ହୋଲ୍ ସବୁ ହେଇଥିଲା। ସେଇପଟେ ଆମର ସବୁ ମଣ୍ଡି ଗୁଡ଼ା ବାହାରିଯିବ। ତାଳ ରସ ତା ଦେହରେ ଦେବା ପରେ ତାକୁ ଏମିତି ଦେଖନ୍ତୁ, ଏମିତି ଆମେ ଘାଣ୍ଟିବା। ଘାଣ୍ଟିଲା ପରେ ଆମର ଯେଉଁ ରସ ଗୁଡ଼ା ଅଛି, ସେଇଟା ସେପଟେ ବାହାରିଯିବ ଆଉ ଯେଉଁ ପାରୁଟା ଅଛି, ସେଇଟା ଆମର ରହିଯିବ। ଏମିତି କିଛି ସମୟ ଏମିତି ଘାଣ୍ଟିବା ପରେ ଦେଖନ୍ତୁ, ସବୁ ରସ ଆମର ମୁଁ ବାହାର କରିସାରିଲାଣି ତଳେ, କିନ୍ତୁ ଯେଉଁ ପାରୁ ଗୁଡ଼ା ଅଛି, ସେଟା ସବୁ ଏମିତି ଅଛି। ଏବେ ରସ ଆମର ପୁରା କ୍ଲିନ୍ ହେଇକି ବାହାରି ସାରିଲାଣି। ଏବେ ଆମର ପିଠା ପାଇଁ ରେଡ଼ି ହେଇଯାଇଛି ତାଳମଣ୍ଡି ରସ। ଅରୁଆ ଚାଉଳକୁ ମୁଁ 3 ଘଣ୍ଟା ପାଇଁ ବତୁରେଇକି, ଭଲସେ ଧୋଇକି, ଖରାରେ ଶୁଖେଇକି ରଖିଦେଇଥିଲି। ଏବେ ତାକୁ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କଲା ପରେ ଦେଖନ୍ତୁ, ଆମର ଚୁନା ପୁରା ରେଡ଼ି ହେଇଯାଇଛି। ତା ସହିତ ମୁଁ ଏଠି ଗୋଟେ ନଡ଼ିଆ ନେଇଥିଲି, ତାକୁ କୋରିକି ରଖିଦେଇଥିଲି। ତା ସହିତ ଅଳ୍ପ ଚିନି ନେଇଛି। ପ୍ରଥମେ ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇବା। ତା ସହିତ ଯେଉଁ ନଡ଼ିଆ ସବୁ ମୁଁ କୋରିକି ନେଇଥିଲି, ସବୁତକ ନଡ଼ିଆ ଦେଇକି ଆମେ ଟିକେ ଭାଜିଦେବା। ଜଷ୍ଟ ଟିକିଏ ହାଲକା ଭାଜିବା। ତାପରେ ଯେଉଁ ଚିନି, ଆମର ଯେତିକି ମିଠା ଦରକାର ପୁର ପାଇଁ, ସେତିକି ଆମେ ଚିନି ଦେଇକି ଭାଜିବା। ଆପଣଙ୍କୁ ଯଦି ଟିକେ ଅଧିକା ମିଠା ଦରକାର, ତ ଆପଣ ଦେବେ, ନଚେତ ଯଦି କମ୍ ଚିନି ଦରକାର, ତ କମ୍ ଚିନି ଆଡ଼୍ କରିବେ। ତାପରେ ମୁଁ ଏଠି ଗୁଜୁରାତି ତିନିଟା ଏଠି ଭଲସେ ଗୁଣ୍ଡ କରିକି ନେଇଥିଲି। ସେ ଗୁଜୁରାତି ଗୁଣ୍ଡ ଟିକେ ଦେଇଦେବା। ତା ସହିତ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବା। ତାକୁ ଟିକେ ଭଲସେ ଆଉ ଟିକେ ଏମିତି ଭାଜିଦେବା। ଏବେ ଦେଖନ୍ତୁ, ଟିକେ ଭାଜି ସାରିବା ପରେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆପଣ ଯେତେବେଳେ ଟିକେ ବେଶୀ ଟିକେ ବ୍ରାଉନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବେଶୀ ଟିକେ ବ୍ରାଉନ୍ କରିବେ, ନହେଲେ ହାଲକା ବ୍ରାଉନ୍ କରିବେ। ମୁଁ ଟିକେ ହାଲକା ବ୍ରାଉନ୍ କରିକି ତାକୁ ଥଣ୍ଡା କରିବା ପାଇଁ ଓହ୍ଲାଇ ଦେଇଥିଲି। ତା ସହିତ ଏବେ ଯନ୍ତୁଣୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କରେଇ ନେଇଥିଲି। କରେଇରେ 2 ଗିନା ପାଣି ଦେଇଥିଲି। ପାଣି ଦେବା ପରେ ଯେଉଁ ତାଳ ରସ ମୁଁ ବାହାର କରିକି ରଖିଥିଲି, ଯେଉଁଟାକୁ କହନ୍ତି ମଣ୍ଡି, ସେ ମଣ୍ଡିକି ଦେଇକି ଟିକେ ଘାଣ୍ଟିଥିଲି। କାହିଁକିନା ଏଇଟା ଟିକେ ବହଳିଆ ଅଛି, ତ ତାକୁ ଟିକେ ପତଳା କରିବା ପାଇଁ ମୁଁ ଟିକେ ଏମିତି କିଛି ସମୟ ଘାଣ୍ଟିଥିଲି। ତା ସହିତ ସ୍ୱାଦ ଅନୁସାରେ ଆପଣଙ୍କର ଯେତିକି ଲୁଣ ଦରକାର, ତ ଲୁଣ ଦେବେ। ମୋତେ ହାଫ୍ ଚାମଚ ଲୁଣ ଦରକାର ଥିଲା। ମୁଁ ହାଫ୍ ଚାମଚ ଲୁଣ ଦେଇକି ତା ସହିତ ଚିନି ଅଳ୍ପ ଦେଇଥିଲି, କାହିଁକିନା ଏଇଟା ଯେହେତୁ ମିଠା ଟିକେ ଅଛି, ତ ମୁଁ ଏଠି କମ୍ ଚିନି ବ୍ୟବହାର କରିଥିଲି। ଆପଣଙ୍କୁ ଯଦି ଟିକେ ବେଶୀ ମିଠା ଦରକାର, ତ ବେଶୀ ଆଡ଼୍ କରିବେ। ଯେଉଁ ଚାଉଳ ଚୁନା ମୁଁ ଗୁଣ୍ଡ କରିକି ରଖିଥିଲି, ତାକୁ ଏମିତି ଦେଇକି ଧୀରେ ଧୀରେ ଘାଣ୍ଟିଦେଲି। ବେଶୀ ସବୁତକ ଏକାବେଳକେ ଢାଳି ଦେବେନି, ନଚେତ ସେ ଗେଟା ହେଇଯିବ। ଏମିତି ଅଳ୍ପ ଅଳ୍ପ ଦେଇକି ତାକୁ ଏମିତି ଘାଣ୍ଟିବେ। ସେ ଯେତେବେଳେ ଟିକେ ସିଝି ଆସିବ, ତ ଟିକେ ଆଉ ଟିକେ ଭଲସେ ଟିକେ ତେଲ ଦେଇଦେବେ, ଟିକେ ହାଲକା ଟିକେ, ନଚେତ ତେଲ ନଦେଲେ ବି ଚଳିବ। ତା ସହିତ ମୁଁ ଗୋଟେ ଷ୍ଟିଲ୍ ଥାଳି ନେଇଛି। ସେ ଥାଳିରେ ମୁଁ ୟାକୁ ବାହାର କରିଦେଉଛି। ନଚେତ ଏ ଗରମରେ ଆମେ ଯଦି ପିଠା କରିବା, ତ ଏଇଟା ଯେହେତୁ ଅଠା ଟାଇପ୍ର ଟିକେ ରହୁଛି, ତ ହାତରେ ଲାଗିକି ହାତ ଫୁଟକା ହେଇଯାଇପାରେ। ସେଥିପାଇଁ ମୁଁ ତାକୁ 15 ମିନିଟ୍ ପାଇଁ ଏମିତି ଷ୍ଟିଲ୍ ଥାଳିରେ ବାହାର କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଯନ୍ତୁଣୀ ଥଣ୍ଡା ହେବା ପରେ ପିଠା ଗଢ଼ିବା। ପିଠା ଗଢ଼ିବା ପୂର୍ବରୁ ପ୍ରଥମେ ହାତରେ ତେଲ ଭଲସେ ଲଗାଇବେ, ତାପରେ ଯାଇକି ପିଠା ଗଢ଼ିବେ। ନଚେତ ଯନ୍ତୁଣୀ ହାତ ସାରା ଲାଗିଯାଇଥାଏ। ସେଥିପାଇଁ ମୁଁ ପ୍ରଥମେ ଏଠି ତେଲ ଲଗାଇଥିଲି ହାତରେ। ତାପରେ ଯନ୍ତୁଣୀରୁ କିଛି ନେଇକି ଏମିତି ଚେପ୍ଟା କରିକି, ଗୋଲ ଟାଇପ୍ର କରିକି ସେଥିରେ ନଡ଼ିଆ ପୁର ଦେଇଥିଲି। ତା ସହିତ ତାକୁ କଭର୍ କରିକି ଏମିତି ଗୋଲ ଗୋଲ କରିକି ରଖିଦେଇଥିଲି। ଏବେ ଦେଖନ୍ତୁ, ଆମର ପିଠାଟା କେତେ ସୁନ୍ଦର ଦେଖାଯାଉଛି। ହାତରେ ଟିକିଏ ବି ମାନେ ଯନ୍ତୁଣୀ ଲାଗିନି, କେତେ ସୁନ୍ଦର ଭାବେ ପୁରା ଦେଖାଯାଉଛି। ଏବେ ଆମର ଗୋଟେ ପିଠା ଗଢ଼ି ସାରିବା ପରେ, ପିଠା ଯେତେବେଳେ ଗଢ଼ୁଛନ୍ତି, ସବୁବେଳେ ଥଣ୍ଡା ହେଲା ପରେ ହିଁ ପିଠା ଗଢ଼ିବେ, ନଚେତ ତ ପିଠାଟା ଭଲସେ ହେଇନଥାଏ। ସେଥିପାଇଁ ମୁଁ ଥଣ୍ଡା ହେଲା ପରେ ପିଠା ଗଢ଼ିଥିଲି। ଏମିତି ସବୁ ପିଠା ଗଢ଼ି ସାରିବା ପରେ ଏବେ ଆମେ ପିଠା ଛାଣିବା ପାଇଁ କରେଇ ଗୋଟେ ବସେଇବା, ଯେଉଁଟାକି ଆମର ସିଲଭର କରେଇ ମୁଁ ନେଇଛି। ଆପଣମାନେ ଚାହିଁଲେ ନନଷ୍ଟିକ୍ କରେଇ ମଧ୍ୟ ନେଇପାରିବେ। ମୁଁ ସିଲଭରର କରେଇ ନେଇଛି। କରେଇ ଟିକେ ତାତିଲା ବେଳକୁ ସେଥିରେ ତେଲ ଦେଇ ଦେଇଥିଲି। ତେଲ ଜଷ୍ଟ ହାଲକା ତାତିଥିବ ପିଠା ପକାଇବେ। ବେଶୀ ତାତିଲେ ଉପରେ ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ। ଗୋଟେ ପଟେ ହେଇସାରିଲା ପରେ ଏମିତି ଦେଖନ୍ତୁ ଲେଉଟେଇ ଦେବା। ଲେଉଟେଇ ସାରିବା ପରେ ଏବେ ଟିକେ ଜଷ୍ଟ ହାଲକା ବ୍ରାଉନ୍ ହେଇଗଲାଣି। ପୁରା ଫୁଲ୍ ବ୍ରାଉନ୍ ହେଇଗଲେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ଏବେ ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି, ତ ପିଠାଟା ଆମେ ଏବେ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ କଲରଫୁଲ୍ ମଧ୍ୟ ଦେଖାଯାଉଛି। ଏବେ ଆମର ତାଳ କାକରା ପ୍ରସ୍ତୁତ ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।